ମୁଁ ସବୁଦିନ ପେପର ପଢ଼େ। ପେପରରେ ବିଜ୍ଞପ୍ତି ଦେଖିଲି ସ୍ୱଚ୍ଛ ଭାରତ ମିଶନ, ତା ସହିତ ମୁଁ ବ୍ଲକ ପ୍ରଶାସନକୁ ଯୋଗାଯୋଗ କଲାରୁ ମୋତେ ପାଇଖାନା ଖଣ୍ଡିଏ ମିଳିଛି। ପଡ଼ିଆ, ଗାଡ଼ିଆ, ନାଳବନ୍ଧ, ନଈ ଅତଡ଼ା ଏଠିକି ସବୁ ଗଲାବେଳକୁ ସବୁ ପୁରୁଷ ପୁଅ ଯିବା ଆସିବା କରୁଥିଲେ, ଆମକୁ ସଙ୍କୋଚ ଲାଗୁଥିଲା। ଏବେ ପାଇଖାନାଟି ନିଜ ଘରେ ହେବାରୁ ଆମର ସବୁ ଅସୁବିଧା ଦୂର ହେଇଛି। ଏବେ ଆମର ସବୁ ଅସୁବିଧା ଦୂର ହେଇଯାଇଛି। ଏଥିଲାଗି ମୁଁ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।